ଦେଖନ୍ତୁ, ଏ ସୁନ୍ଦର ଭିଡ଼ିଓଟି ଆମ ପରିବାରର ଫଟୋ। ଏଇଠୁ ଆରମ୍ଭ ହେଲା ଆମର ପିକନିକ୍ ବୁଲିବା ଜାଗା। ଆମେ ଫାଷ୍ଟ ଛିଡ଼ା ହେଇକି କିଛି ଫଟୋ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଇଏ ବସିବା ପାଇଁ ଜାଗା। ଏଇଠି ଆପଣ ଆସିଲେ ବାଟ ଛିଡ଼ା କରିକି ବସିପାରିବେ। ବସିକି କିଛି ମେଘୁଆ ପାଗର ଦୃଶ୍ୟ ଦେଖିବେ। ଏଇଠୁ ବଇଣ୍ଡା 26 କିଲୋମିଟର। ଅନୁଗୁଳ ଡିଷ୍ଟ୍ରିକ୍ଟର ବଇଣ୍ଡା, ବଇଣ୍ଡା ଠାରୁ 26 କିଲୋମିଟର ଏଇ ଜାଗାଟି ଘାଟି ବୋଲି। ଆପଣମାନେ ଦେଖିବେ, ଏଠି ଗୋଟେ ଭଲ ମନ୍ଦିର ଅଛି। ସେ ମନ୍ଦିରଟି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସେ ମନ୍ଦିରଟି ଅତି ସୁନ୍ଦର ହେଇଛି। ଯେଉଁ ପାହାଡ଼ିଆ ଜଙ୍ଗଲ ଜାଗାରେ ସେ ମନ୍ଦିରଟି ଦେଖିବା ପାଇଁ ଲୋଭନୀୟ ଏବଂ ଦର୍ଶନୀୟ ସ୍ଥାନ। ଆପଣ ଏଠି ମନ୍ଦିର ଦେଖି ଦେଖିଲା ପରେ ଏଠି ପାଖରେ ଏକ ଛୋଟ ଜାଗା ଅଛି, ଯେଉଁଠିକି ଗାଡ଼ି ଫାଡ଼ି ରଖିପାରିବେ। ସେପଟ ସାଇଡ଼ରେ ରଖିକି ଜଙ୍ଗଲ ଦୃଶ୍ୟ ଦେଖନ୍ତୁ। ଆପଣଙ୍କୁ ଜଙ୍ଗଲ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛି। ତା ତଳେ ଏକ କୁଳୁ କୁଳୁ ଶବ୍ଦ କରି ଏକ ଝରଣା ବହିଯାଉଛି। ଝରଣାଟିକୁ ଦେଖନ୍ତୁ। ତା ଆଗରେ କିଛି ପାହାଚ ବି ଅଛି। ଏଇଟା ଆମର ଗାଡ଼ି। ଆମେ ଏଇ ଗାଡ଼ିରେ ଆସିଥିଲୁ, ଆମ ପରିବାର ଲୋକ। ଏଇଟା ଆମ ନିଜ ଗାଡ଼ି। ଦେଖନ୍ତୁ, ଆମେ ଏଇ ରାସ୍ତାରେ ଛିଡ଼ା ହେଇ ଆପଣଙ୍କୁ ରାସ୍ତାର ବି ଦୃଶ୍ୟ, ରାସ୍ତା ଅତି ସୁନ୍ଦର। ବହୁତ ବଢ଼ିଆ କାମ ହେଇଛି। ପିଡବ୍ଲ୍ୟୁଡି ବିଭାଗ ବହୁତ ବଢ଼ିଆ ଭଲ କାମ କରିଛି। ରାସ୍ତାଟା କେଉଁଠି ଖାଲ ଢିପ ବି ନାହିଁ। ଆଉ ଦିନ ବେଳେ ବି ଆପଣ ଏଠିକାର ପରିବେଶ ଦେଖିବେ, ମେଘୁଆ ପାଗ ରହିଛି। ଆପଣ ଦିନ ବେଳେ ଗଲେ ବି ଜାଣିପାରିବେନି ଯେ ଆପଣ ଦିନରେ ବୁଲିବା ପାଇଁ ଆସିଛନ୍ତି। ଯେମିତି ଲାଗିବ ଆପଣ ସଞ୍ଜବେଳେ ବୁଲି ଆସିଛନ୍ତି। ବୁଲି ସାରିଲା ପରେ ଆପଣ କିଛି ବାଟ ଗଲା ପରେ ଦେଖିବେ ନିଶ୍ଚିନ୍ତ ଗୋଟିଏ ଆଗକୁ ସେଇ ମନ୍ଦିର ସାମ୍ନାରେ ଏକ ପାହାଚ ଅଛି। ପାହାଚ ତଳ ଦେଇକି ନଈ କୂଳକୁ ଯିବେ। ସେଠି ନଈ କୂଳ ଜାଗା, ଆପଣ ଯଦି ଭୋଜି କରିବାକୁ ଚାହୁଁଛନ୍ତି, ସେଠି ଗଛ ଗଛପତ୍ର ଅଛି, ତା ପାଖରେ ଭୋଜି କରିବେ। ବଣଭୋଜି ଯେଉଁଟା କହୁଛନ୍ତି ଆପଣ, ଆପଣଙ୍କ ପଟେ ବଣଭୋଜି କ'ଣ କହୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ନଈଟି ଦେଖେଇବି ଏବଂ ଆମ ପରିବାର ସେ ନଈ ପାଖରେ ଛିଡ଼ା ହେଇକି ଦେଖନ୍ତୁ ବିଭିନ୍ନ ଫଟୋ ଉତ୍ତୋଳନ କରୁଛନ୍ତି। ଆମ ବୋହୂ 2 ଜଣ, ଆଉ ମୋ ମଝିଆ ଭାଇ, ଆଉ ମୋ ବଡ଼ ଝିଆରୀ, ବାପା ଏବଂ ମୋ ମାମୁଁଙ୍କ ଝିଅ। ମାମା ନା, ମଝିଆ ମାମୁଁଙ୍କ ଝିଅ। ଭିଡ଼ିଓ। ଦେଖନ୍ତୁ, ମୋ ଝିଆରୀ କେମିତି ବାବା ଭିଡ଼ିଓ କରୁଛନ୍ତି ବୋଲି। ବର୍ତ୍ତମାନ ନଈଟି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବଢ଼ିଆ ଜାଗା, ଆପଣ ବୁଲିବା ପାଇଁ ଦେଖିବେ ମନ ଲୋଭନୀୟ ହେବ। ଦେଖିକି ବହୁତ ଖୁସି ଲାଗିବ ଆପଣଙ୍କୁ ଯେ ଏଇ ଜାଗାଟା କେଉଁଠି